ରାଜଧାନୀରେ ଥିବା ଏକ ଘରୋଇ କଲେଜରୁ ଛାତ୍ର ନିଖୋଜ ନିଖୋଜ ଛାତ୍ର କେନ୍ଦ୍ରାପଡ଼ା କୁଦାନଗରୀ ଥାନା ନାଗନପୁର ଗାଁର ଷୋହଳ ବର୍ଷୀୟ ଜିତେନ୍ଦ୍ର ମହାପାତ୍ର ଶିକ୍ଷକଙ୍କ ମାଡ଼ ସହି ନ ପାରି ପୁଅ ହଷ୍ଟେଲ୍ ଛାଡ଼ି ପଳାଇଥିବା ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ଜିତେନ୍ଦ୍ରଙ୍କୁ ଶିକ୍ଷକ ପ୍ରବଳ ମାଡ଼ ମାରିଥିବା ଅଭିଭାଗ ଅଭିଯୋଗ କରିଛନ୍ତି ମଞ୍ଚେଶ୍ୱରରେ ଥିବା ଏକ ଘରୋଇ ରେସିଡେନ୍ସିଆଲ୍ କଲେଜରେ ଯୁକ୍ତ ଦୁଇ ପାଠ ପଢ଼ୁଥିଲେ ଜିତେନ୍ଦ୍ର ନଅ ତାରିଖ ରାତି ଆଠଟାରୁ ଜିତେନ୍ଦ୍ର ହଷ୍ଟେଲ୍ ଛାଡ଼ି ପଳାଇଛନ୍ତି ଜିତେନ୍ଦ୍ରଙ୍କ ସାଙ୍ଗମାନଙ୍କ କହିବା କଥା ପରୀକ୍ଷାରେ ମାର୍କ କମ୍ ରଖିଥିବା ଚାଳିଶରୁ ଅଧିକ ଛାତ୍ରଙ୍କୁ ପ୍ରବଳ ମାଡ଼ ମାରିଥିଲେ ଶିକ୍ଷକମାନେ କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଜିତେନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଶିକ୍ଷକମାନେ ହାତ ଗୋଡ଼ ବାନ୍ଧି ତିନି ଜଣ ଶିକ୍ଷକ ଜିତେନ୍ଦ୍ରଙ୍କୁ ପିଟିଥିଲେ ଫଳରେ ଜିତେନ୍ଦ୍ରଙ୍କ ବେକରୁ ରକ୍ତସ୍ରାବ ହୋଇଥିଲା ପରେ ଭୟଭୀତ ହୋଇ ସେ ହଷ୍ଟେଲ୍ ଛାଡ଼ି ପଳାଇଥିବା ଜିତେନ୍ଦ୍ରଙ୍କ ସାଙ୍ଗମାନେ କହିଛନ୍ତି କଲେଜ ପକ୍ଷରୁ ମଧ୍ୟ ଥାନାରେ ନିଖୋଜ ଅଭିଯୋଗ କରାଯାଇଛି ମଞ୍ଜେଶ୍ୱର ଥାନା ପୁଲିସ୍ ଘଟଣାର ତଦନ୍ତ କରୁଛି ଯାହା ତା'ର ସହପାଠୀ ସାଙ୍ଗମାନେ କହୁଛନ୍ତି ଯେ ଯିଏ ଟିକେ ପ୍ରବଳ ମାଡ଼ ବାଡ଼େଇଛନ୍ତି ବାଡ଼େଇ ସାରିଲା ପରେ ତାକୁ କହିଛନ୍ତି ଯାହା ଗୋଟିଏ ରୁମ୍ରେ ତାଙ୍କୁ ଛାଡ଼ିଦିଅ ତାକୁ କ୍ଲାସ୍ ପଠାନୁ ଖାଇବାକୁ ବି ଦେଇନାହାନ୍ତି ଯେମିତି ଆଜ୍ଞା ପାଞ୍ଚଟା ଯାକ ହେଇଛି ପାଞ୍ଚଟା ପଇଁଚାଳିଶ ଛଅଟା ସୁଦ୍ଧା ସେ କଥାପରେ କେଉଁଠୁ କଲେଜରୁ ବାହାରିକିନି ପଳେଇଯାଇଛି ସେମାନେ ଆଜ୍ଞା ମୋତେ ଫୋନ୍ କରୁଛନ୍ତି ଯାଇକିନା ଆଠଟା ରାତିରେ ମୋତେ ନୁହେଁ ମୁଁ ମିସେସୁ କହୁଛନ୍ତି ତୁମ ପୁଅ କୁଆଡ଼େ କଲେଜରୁ ପଳେଇଯାଇଛି ଆଉ ଏତିକି ହେଉଛନ୍ତି ମୁଖ୍ୟ ହେଉଛନ୍ତି ତାଙ୍କ ସୁପରିଟେଣ୍ଡ ସାର୍ ଆଉ ଡି ଏନ୍ଏସ୍ଏନ୍ ସାର୍ নি তিনিজনে যাক তাক মানে সবুবে ৰাগিং কৰোঁ আৰু সবুবিলাক হিডাওঁ